ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ସରସ୍ୱତୀ ନମଃ। ଓମ୍ ନମଃ ଗଣେଶାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ। ମୁଁ ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ମହାନ ପୌରାଣିକ ମହାକାବ୍ୟ ତଥା ଉତ୍ତମ ମାର୍ଗଦର୍ଶନର ଗ୍ରନ୍ଥ ମହାଭାରତର ମହାନ କଥାକୁ ସହଜରେ ଓ ସରଳ ଭାବରେ ଆପଣମାନଙ୍କୁ ଶୁଣାଇବାକୁ ଛୋଟିଆ ପ୍ରୟାସଟିଏ କରିଛି। ମୋର ଏହି ଛୋଟ ପ୍ରୟାସକୁ ଆପଣମାନେ ଶ୍ରଦ୍ଧାର ସହିତ ସହଯୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମହାନ ଋଷି ବ୍ୟାସଦେବଙ୍କ ମାଧ୍ୟମରେ ଏହି ମହାକାବ୍ୟ କେବଳ ମନୁଷ୍ୟମାନଙ୍କ ମାର୍ଗଦର୍ଶନ କରିବା ନିମିତ୍ତ ରଚନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ହିଁ ସମୟ ଅଟେ। ମୁଁ ଅସୀମ, ଅନନ୍ତ, ଅକ୍ଷୟ, ଅବିନଶ୍ୱର। ମୁଁ ଗୀତା, ମୁଁ ଭାଗବତ, ମୁଁ ଭୂତ, ମୁଁ ବର୍ତ୍ତମାନ, ମୁଁ ଭବିଷ୍ୟତ। ମୁଁ ଅର୍ଜୁନ, ମୁଁ ଦୁର୍ଯ୍ୟୋଧନ, ମୁଁ ହିଁ କୁରୁକ୍ଷେତ୍ର। ଧର୍ମର ବିନାଶ ଆଉ ଧର୍ମର ବିଜୟ ପାଇଁ ମୁଁ ହିଁ ଅର୍ଜୁନ ରଥରେ ସାରଥି ସାଜିଛି। ମୁଁ ହିଁ ମହାଭାରତର ମହାନ ନାୟକ। ମୁଁ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ମହାଭାରତ କେବଳ ଭାରତ ବଂଶର ଉତ୍ତରାଧିକାରୀମାନଙ୍କର ତଥା କୌରବ ପାଣ୍ଡବ ଭାଇମାନଙ୍କ ମଧ୍ୟରେ ପାଞ୍ଚ ପଡ଼ାକୁ ନେଇ ବିବାଦ କିମ୍ବା ଘଟିଥିବା ସାଧାରଣ ଯୁଦ୍ଧର କଥା ବା କାହାଣୀ ନୁହେଁ। ଏକଥା ଭାରତ ବଂଶଜ ତଥା ଭାରତୀୟ ସଂସ୍କୃତି ଓ ସନାତନ ଧର୍ମର ମର୍ଯ୍ୟାଦାର କଥା। ଏ କଥା ସତ୍ୟ ସହିତ ଅସତ୍ୟର, ନ୍ୟାୟ ସହିତ ଅନ୍ୟାୟର, ଧର୍ମ ସହିତ ଅଧର୍ମର ଯୁଦ୍ଧର କଥା ଏବଂ ତାହାର ପରିଣାମର କଥା। ଅଧର୍ମ ଉପରେ ଧର୍ମର ବିଜୟର କଥା। ଏହା ଅନ୍ଧାର ଭିତରେ ଲୁଚି ରହିଥିବା ଜ୍ଞାନ ଲୋକକୁ ଆବିଷ୍କାର କରିବାର କଥା, ଯେଉଁ କଥା କେବଳ ମୁଁ ହିଁ ଜାଣେ, ଯାହା ମୋ ବ୍ୟତୀତ ଏ ସଂସାରରେ ଉପସ୍ଥିତ କୌଣସି ବି ପାତ୍ରଙ୍କୁ ମଧ୍ୟ ଜଣା ନଥାଏ। ସମସ୍ତେ ଯେ ଏଠି ସମୟର ଦାସ, ଏକଥାକୁ ଯିଏ ଭୁଲି ଯାଆନ୍ତି ସେମାନଙ୍କୁ ଚେତାଇ ଦେବା ପାଇଁ କେବଳ ମହାଭାରତର ସୃଷ୍ଟି। ଏ ସଂସାର ଯେତେବେଳେ ସୃଷ୍ଟି ହୋଇଛି, ଆଗକୁ ଚାଲିବା ସଙ୍ଗେ ସଙ୍ଗେ ପ୍ରତିଟି ଯୁଗମାନଙ୍କର ଶାସନ ମଧ୍ୟ ଚାଲିଥାଏ। ପ୍ରତିଟି ଯୁଗର ଶେଷ ଭାଗରେ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଅଧର୍ମ, ଅସତ୍ୟ ବଢ଼ି ଚାଲନ୍ତି, ଅହଙ୍କାର କାୟା ବିସ୍ତାର କରି ଚାଲେ, ମନୁଷ୍ୟ ସେମାନଙ୍କର ଦ୍ୱାରା କବଳିତ ହୋଇ ପଥଭ୍ରଷ୍ଟ ହୁଏ, ଠିକ୍ ସେହି ସମୟରେ ଏହି ସଂସାରକୁ ରକ୍ଷା କରିବା ନିମିତ୍ତ, ଅହଙ୍କାରୀ ଭ୍ରଷ୍ଟାଚାରୀମାନଙ୍କୁ ବିନାଶ କରିବା ନିମିତ୍ତ, ଧରିତ୍ରୀ ମାଆକୁ ଶାନ୍ତି କରିବା ନିମିତ୍ତ, ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ମୋତେ ବାରମ୍ବାର ଅବତାର ନେବାକୁ ହିଁ ପଡ଼ିଥାଏ। ସତ୍ୟ ଓ ତ୍ରେତୟା ପରେ ଯେତେବେଳେ ଦ୍ୱାପରର ସ୍ଥିତି ବିଗିଡ଼ିବାକୁ ଲାଗିଲା, ସେତେବେଳେ ଅଧର୍ମ, ଅସତ୍ୟ, ଅନ୍ୟାୟ ବଢ଼ିବାକୁ ଲାଗିଲା। ଠିକ୍ ସେହି ସମୟରେ ମୋତେ ଶ୍ରୀକୃଷ୍ଣ ଅବତାର ନେବାକୁ ପଡ଼ିଛି, ଆଉ ମୁଁ ହିଁ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଅଧର୍ମର ବିନାଶ ପାଇଁ ଅର୍ଜୁନଙ୍କ ରଥରେ ସାରଥି ସାଜିଥିଲି। ମୁଁ ହିଁ ମହାଭାରତର ମହାନ ନାୟକ। ମୁଁ ମନୁଷ୍ୟକୁ ମାର୍ଗଦର୍ଶନ କରାଇବା ନିମିତ୍ତ ଆଜି ମୁଁ ମହାଭାରତର ମହାନ କଥାକୁ ଶୁଣାଇବାକୁ ଯାଉଛି। ଏହି ମହାଭାରତ ଯୁଦ୍ଧ ମୋ ପାଇଁ ନୁହେଁ, ମନୁଷ୍ୟର କର୍ମ ପାଇଁ, ମନୁଷ୍ୟ ମଧ୍ୟରେ ଲୁଚି ରହିଥିବା ଅହଙ୍କାର, ଗର୍ବ ପାଇଁ ହିଁ ସଂଗଠିତ ହୋଇଥିଲା। ଏହି ଯୁଦ୍ଧ ମାଧ୍ୟମରେ ମୋତେ କେବଳ ସଂସାରକୁ ସୂଚାଇ ଦେବାର ଥିଲା, କର୍ମ ଅନୁସାରେ ଫଳ, ସତ୍ୟ, ଧର୍ମ, ନ୍ୟାୟର ବିଜୟ ସୁନିଶ୍ଚିତ। ମୁଁ ହିଁ ସମୟ, ମୁଁ ଗୀତା, ମୁଁ ଭାଗବତ, ମୁଁ ଦୁର୍ଯ୍ୟୋଧନ, ମୁଁ ଅର୍ଜୁନ, ମୁଁ କୁରୁକ୍ଷେତ୍ର। ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଏବେ ଆସନ୍ତୁ ଆମେ ସେହି ମହାଭାରତର ଅମୂଲ୍ୟ କଥାକୁ ଆଗକୁ ନେବା। ଏହା ପୂର୍ବରୁ ଆମେ ପ୍ରଥମେ ଜାଣିବା ଆମ ଦେଶର ନାମ ଭାରତ ହେଲା କାହିଁକି। ଦିନେ ରାଜର୍ଷି ବିଶ୍ୱାମିତ୍ର ଯେତେବେଳେ ତପସ୍ୟାରତ ଥିଲେ, ତାଙ୍କର ଧ୍ୟାନ ଭଙ୍ଗ କରିବା ପାଇଁ ସେଠାରେ ସ୍ୱର୍ଗର ଅପ୍ସରା ମେନକା ଆସି ଉପସ୍ଥିତ ହେଲେ। ମେନକାଙ୍କ ଉପସ୍ଥିତିରେ ବିଶ୍ୱାମିତ୍ରଙ୍କର ଧ୍ୟାନ ଭଙ୍ଗ ହେଲା, ଆଉ ବିଶ୍ୱାମିତ୍ର ମେନକାଙ୍କ ରୂପରେ ଆକର୍ଷିତ ହୋଇଥିଲେ। ତାଙ୍କର କ୍ଷଣିକ ମିଳନରୁ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ମେନକା, ଅପ୍ସରା ମେନକା ସେହି କନ୍ୟା ସନ୍ତାନକୁ ସେହି ଜଙ୍ଗଲରେ କଣ୍ୱମୁନିଙ୍କ ଆଶ୍ରମ ନିକଟରେ ଛାଡ଼ି ଦେଇ ଚାଲି ଯାଇଥିଲେ। ଏହି ସନ୍ତାନଟିକୁ ଶକୁନ୍ତ ପକ୍ଷୀମାନେ ଘେରି ରହିଥିଲେ, ଆଉ କଣ୍ୱମୁନି ତାଙ୍କୁ ଯେତେବେଳେ ପାଇଲେ, ତାଙ୍କୁ ଅତି ଆଦରରେ ପାଳିଲେ। ତାଙ୍କ ନାମ ଦେଲେ, ଶକୁନ୍ତ ପକ୍ଷୀ ଘେରି ରହିଥିବାରୁ ତାଙ୍କ ନାମ ଶକୁନ୍ତଳା ରଖିଲେ। ଦିନେ ରାଜା ଦୁଷ୍ମନ୍ତ ଜଙ୍ଗଲକୁ, ଅରଣ୍ୟକୁ ବୁଲିବାକୁ ଯାଇଥିଲେ। ତାଙ୍କୁ ଅତ୍ୟଧିକ ଶୋଷ ହେବାରୁ ସେ କଣ୍ୱମୁନିଙ୍କ ଆଶ୍ରମ ନିକଟରେ ପହଞ୍ଚିଲେ ଏବଂ ସେଠାରେ ଶକୁନ୍ତଳାକୁ ଦେଖିଲେ, ପାଣି ମାଗିଲେ। ଦେଖିଲା ବେଳକୁ ସେ ଶକୁନ୍ତଳା ଅତ୍ୟନ୍ତ ସୁନ୍ଦର ଥିବାରୁ ସେ ଶକୁନ୍ତଳାଙ୍କ ସହିତ ତାଙ୍କର ସମ୍ପର୍କ ହୋଇଥିଲା, ଆଉ ସେହି ସମ୍ପର୍କରୁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯେଉଁ ପୁତ୍ର ପରବର୍ତ୍ତୀ ସମୟରେ ଭରତ ନାମରେ ଖ୍ୟାତ। ତାଙ୍କ ନାମ ଅନୁସାରେ ଆମ ଦେଶର ନାମ ଭରତ ରଖାଯାଇଛି। ପରବର୍ତ୍ତୀ ସମୟରେ ଏହି ଭରତଙ୍କ ଠାରୁ ଆରମ୍ଭ କରି କେମିତି ମହାଭାରତ ଯୁଦ୍ଧ ଆଗକୁ ଗଲା, ଆମେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଜାଣିବା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।